ନମସ୍କାର। ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାରଦର୍ଶୀ, ଦୂରଦର୍ଶୀ ନେତୃତ୍ୱରେ ବିଶ୍ୱର ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ସଫଳତାର ସହ ଚାଲିଛି। ଆପଣମାନେ ଜାଣିଥିବେ, ଇ ଟୀକାକରଣ ଅଭିଯାନକୁ ଗତି ଦେବା ପାଇଁ, ଆହୁରି ଭଲ ଭାବେ କରିବା ପାଇଁ, ମାନ୍ୟବର ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ସମସ୍ତଙ୍କୁ ମାଗଣାରେ ଟୀକା ଉପଲବ୍ଧ କରାଇବେ। ଭାରତବର୍ଷ ଭଳିଆ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟୀକା ଦେବା, ଏହା ନିଶ୍ଚିତ ଭାବରେ ଏକ କଠିନ କାର୍ଯ୍ୟ। ଅନେକ ବାଦ ଅପବାଦ, ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ମାନ୍ୟବର ପ୍ରଧାନମନ୍ତ୍ରୀ ସଂଘୀୟ ବ୍ୟବସ୍ଥାର ମାନ ମର୍ଯ୍ୟାଦାକୁ ରଖି ସମସ୍ତଙ୍କୁ ଟୀକା ଉପଲବ୍ଧ କରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଉ ଘୋଷଣା ମଧ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଭାରତବର୍ଷରେ ଯେଉଁଭଳି ଭାବେ ଟୀକାକରଣ ବ୍ୟବସ୍ଥା ନିଜର ଉତ୍ପାଦନରେ ଉତ୍କୃଷ୍ଟ ମାନର ଟୀକା ସମସ୍ତଙ୍କୁ ଯୋଗାଉଛି, ବିଶ୍ୱର ବହୁତ ବିକଶିତ ଦେଶ ଅଛନ୍ତି ମଧ୍ୟ ସେମାନେ କରିପାରୁନାହାନ୍ତି। ଏହାର ଶ୍ରେୟ ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କୁ, ଭାରତବର୍ଷର ଡାକ୍ତରମାନଙ୍କୁ ଆଉ ସବୁଠାରୁ ବଡ଼ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ସଫଳତାର ସହ ହୋଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ଆମର ବିବାଦ ଆସିବ, ଆରୋପ ଆସିବ, ପ୍ରତ୍ୟାରୋପ ଆସିବ, ବିରୋଧ ଆସିବ। ଏହା ସତ୍ତ୍ୱେ ମୋଦିଜୀ ସବୁବେଳେ ଏ ଦେଶର ଜନସଂଖ୍ୟା ଏତେ ସଂଖ୍ୟାରେ ଥାଇ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ପାଇଁ ସବୁବେଳେ ଚିନ୍ତିତ ଆଉ ସବୁବେଳେ ଚେଷ୍ଟିତ ମଧ୍ୟ, ଯେମିତି ସମସ୍ତେ ସୁରକ୍ଷିତ ରହିବେ। ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ କରୋନା ହାରିବ ଆଉ ଭାରତବର୍ଷ ଜିତିବ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆମ ସମସ୍ତଙ୍କର ଆଶା, କରୋନା ହାରିବ, ଆମେ ସମସ୍ତେ ଜିତିବା, ଭାରତବର୍ଷ ଜିତିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ। ଧନ୍ୟବାଦ।